ଜଗନ୍ନାଥ ୱେଲକମ୍ ଟୁ ସୁଭଦ୍ରା ଏଣ୍ଟରଟେନମେଣ୍ଟ ଆପଣ ବହୁତ ଦିନ ହେଲାଣି ମୋତେ କମେଣ୍ଟସ୍ କରୁଛନ୍ତି ମିଲି ଅପା ତାରିଣୀ ଆଖିର ତାରା ସିରିଏଲ୍ର କୌଣସି ଆର୍ଟିଷ୍ଟମାନଙ୍କୁ ଆପଣ କାହିଁକି ଇଣ୍ଟ୍ରୋଡ୍ୟୁସ୍ କରୁନାହାନ୍ତି ତ ଆକ୍ଚୁଆଲି ଆମେ ଏତେ ବ୍ୟସ୍ତ ଥିଲୁ କାମରେ ଏତେ ବ୍ୟସ୍ତ ଥିଲୁ ଫୁର୍ସତ ହିଁ ମିଳୁନଥିଲା ତ ଆଜି ମୋତେ ଫୁର୍ସତ ମିଳିଛି ମୋର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ ତ ଲେଟ୍ସ ଷ୍ଟାର୍ଟ ଚାଲନ୍ତୁ ଫାର୍ଷ୍ଟ ଆରମ୍ଭ କରିବା କାହାଠୁ ଆମ ସିରିଏଲ୍ର ଯିଏ ମୋର ବଡ଼ ନାତୁଣୀ ତାରିଣୀ ପାଖକୁ ଆସନ୍ତୁ ମୋ ସହିତ ଯିବା ଆମ ତାରିଣୀଙ୍କ ପାଖକୁ ଦେଖନ୍ତୁ ମୋ ତାରିଣୀକୁ ଇଏ ହେଉଛି ମୋ ବଡ଼ ନାତୁଣୀ ତାରିଣୀ ଆଉ ମାନେ କ୍ୟାରେକ୍ଟର ଯାହା ରିଏଲରେ ବି ସେ ସେୟା ସେ ଏତେ ଭଲ ଏତେ କେୟାରିଂ ଏତେ ବହୁତ ଆମକୁ ଆସିକି ବିରିୟାନୀ ଚିକେନ୍ ବିରିୟାନୀ ମଧ୍ୟ ଖୁଆଇଥାନ୍ତି ବହୁତ ସୁନ୍ଦର ଆକ୍ଟିଂ ବି କରୁଛି ବହୁତ ଭଲ ଝିଅ ମଧ୍ୟ ଆପଣ ତାକୁ ବ୍ଲେସିଂ କରନ୍ତୁ ସେ ମାନେ ଯେମିତି ବହୁତ ଆପଣମାନେ ତାକୁ ବହୁତ ଭଲ ପାଆନ୍ତୁ ଯେମିତି ଆମ ସିରିଏଲ୍ ନମ୍ବର ୱାନ୍ ଥିଲା ସେମିତି ହିଁ ନମ୍ବର ୱାନ୍ ହେଇକି ରହିବ ତ ସୁମନ ତମେ କ'ଣ କହିବ କୁହ ମୁଁ ଏତେ କହିଲି ଏତେ ସାରା କଥା କହିଗଲେ ଆପଣ ମୁଁ ବି ତାକୁ ରିପିଟ୍ କରୁନି ମୁଁ ସବୁ ଆପଣଙ୍କ ସାଙ୍ଗେ ଚିପକେଇ ଦେଉଛି ଭଲ ବହୁତ କେୟାରିଂ ଆମକୁ ସ୍ପାଇସ୍ ଅପ୍ ଆଣିକି ଦେଇଥିଲେ ବିରିୟାନୀ ପରେ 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 ତ ଥ୍ୟାଙ୍କ ୟୁ ମିଲି ଅପା ଏତେ ଭଲ ଇଣ୍ଟ୍ରୋଡକ୍ସନ୍ ମୋର ଦେବାର ଆଣ୍ଡ ସମସ୍ତଙ୍କୁ ମୋର ନମସ୍କାର ମୁଁ ଆଶା କରିବି କି ଆପଣମାନେ ଦେଖୁଥିବେ ଆମର ସିରିଏଲ୍ ତାରିଣୀ ଆଖିର ତାରା ଆଣ୍ଡ ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଇଛି କହିଦେଉଛି ମୋ ଜେଜେମା ବହୁତ ଭଲ ଟିକେ ବଟ୍ ଚଳିବ ଟିକେ ରାଗ ନ ରହିଲେ ବି ସେ ଯେଉଁ ସମ୍ପର୍କଟା ଭିତରେ ସେଇ ମିଠାସ ନଥାଏ ତ ଏତିକି ହିଁ କହିବି କି ଆପଣମାନେ ଦେଖନ୍ତୁ ଆମ ସିରିଏଲ୍ ଆଇ ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିବ ଥ୍ୟାଙ୍କ ୟୁ ସୁମମା ଏଥର ଯିବା ମୋର ସାନ ନାତୁଣୀ ପାଖକୁ ତାପରେ ଆସିବି ମୁଁ ମୋ ନାତି ପାଖକୁ ଦେଖୁଛନ୍ତି ଯେମିତି ଚୁଲବୁଲି ସେ ରିଏଲରେ ବି ସେମିତି ଚୁଲବୁଲି ଆଉ ସେ ଦିନ ରାତି 24 ଘଣ୍ଟା ଯଦି ତାର ଗପ ଚାଲିଥିବ ତ ପାଟି କେତେ ବନ୍ଦ ହେଇନି ସୁଇଟ ମତେ ତାକୁ ବହୁତ ଭଲ ଲାଗେ ମୁଁ ତାକୁ ବହୁତ ଭଲ ପାଏ ହାଇ ନମସ୍କାର ମୁଁ ଆସିମା ଆପଣମାନଙ୍କ ତାର ତ ଅପା ତ ମୋ ବିଷୟରେ ବହୁତ କିଛି କହିଗଲେ ବାକି ମୁଁ ଏଇ ଗୋଟେ କଥା କହିବାକୁ ଚାହୁଁଛି ଅପା ଅନ୍ ସ୍କ୍ରିନ୍ ଯେମିତି ରାଗି ସେମିତି ରାଗି ନୁହନ୍ତି ସେ ବହୁତ ଭଲ ଆଣ୍ଡ ତାଙ୍କ କହିବା ଷ୍ଟାଇଲ୍ ଦେଖ ଏଭ୍ରିଥିଙ୍ଗ ମାନେ ଲାଇକ୍ ଯେମିତି ମୋ କ୍ୟାରେକ୍ଟର ଏବେ ଯାହା ଅଛି ତାଙ୍କ କ୍ୟାରେକ୍ଟର ମାନେ କ୍ୟାରେକ୍ଟର ବାହାରେ ସେ ସେମିତି ଅଛନ୍ତି ବହୁତ ଭଲ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଆପଣ ମୋ ନାତୁଣୀ ମାନେ ମୋ ସାନ ନାତୁଣୀକୁ ଆପଣ ବ୍ଲେସିଂ କରନ୍ତୁ ଯେମିତି ସିଏ ଆପଣଙ୍କ ପାଇଁ ବହୁତ ସାରା ଆମ ସିରିଏଲ୍ ଆକ୍ଚୁଆଲି ବହୁତ ଟ୍ୱିଷ୍ଟ ଅଛି ଆପଣମାନେ ଆଣ୍ଡ ଅଲରେଡି ଆମେ ବଡ ହେଇସାରିଛୁ ସୋ ଯେମିତି ତାରା ତାରିଣୀକୁ ବହୁତ ସାରା ଲଭ୍ ଦଉଥିଲେ ସେମ୍ ସେମାନଙ୍କୁ ବି ଭଲ ପାଆନ୍ତି ୟେସ୍ ଏବେ ତାରିଣୀ ଆଖିର ତାରା ହେଇଯାଇଛି ଆପଣ ଦେଖନ୍ତୁ ଦୁଇ ଭଉଣୀଙ୍କର ଯେଉଁ ବଣ୍ଡିଂ ତ ବହୁତ ସାରା ଲଭ୍ କିନ୍ତୁ ଆଇ ହୋପ୍ ଆଣ୍ଡ ହଁ ସୁମନ ବି ଯେମିତି କହିଲେ ମାନେ ଆପଣମାନଙ୍କ ତାରିଣୀ ତ ମୁଁ ବି କହିଦେଉଛି ମୁଁ ବି ଅଲରେଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି ଥ୍ୟାଙ୍କ ୟୁ ଲଭ୍ ୟୁ ଲଭ୍ ୟୁ ଟୁ ତାପରେ ଯିବା ମୋର ମୋର ଗିଲ୍ଧା ନାତି ପାଖକୁ ମୁଁ ବିକୁ ଯେମିତି ଭଲ ପାଉଥିଲି ତାକୁ ମଧ୍ୟ ସେମିତି ଭଲ ପାଉଛି ସେ ବି ସେମିତି ବହୁତ ଆପଣ ଯେମିତି ଅନ୍ ସ୍କ୍ରିନ୍ ଦେଖୁଛନ୍ତି ଇନୋସେଣ୍ଟ ଆକ୍ଚୁଆଲି ହି ଇଜ୍ ଭେରି ଇନୋସେଣ୍ଟ ନମସ୍କାର ସୋ କ୍ୟୁଟ୍ ମୋତେ ତାକୁ ମୁଁ ଷ୍ଟାର୍ଟିଂ ବି କହିଛି ତୁ ଠିଆ ଟିକେ ବାବା ସମ୍ମାନ ଦେଇ ଶିଖି ତ ଯିବ ଦୁଷ୍ଟ ପିଲାଟା ଇଏ ହେଉଛି ଆମର କୁନି ବୀର ବୀର ବଡ ହେଇଯାଇଛି ଆଉ ସେ ବହୁତ ଯେହେତୁ ନା ନା ଅନସ୍କ୍ରିନ୍ ଡରୁଛନ୍ତି ଅନସ୍କ୍ରିନ୍ରେ ମୋତେ କେହି ଡରୁନାହାନ୍ତି ମୁଁ ଏମାନଙ୍କର ସହିତ ବହୁତ ଫ୍ରେଣ୍ଡଲି ଅନସ୍କ୍ରିନ୍ରେ ବହୁତ ଡର ଅଛି ଏମିତି ବି ମାନେ ସୁଟିଂ ଟାଇମ୍ରେ ବି ରିଏଲରେ ବି ଡର ପଳେଇ ଆସେ ଅପାଙ୍କ ଆଖି ଏମିତି ଗୋଟେ ସ୍କ୍ରିନ୍ ବି ଅପାଙ୍କର ଗୋଟେ ପାଟି ମତେ ଗଲେ ମୁଁ ରିଏଲରେ ଡରିଗଲି ରିଏଲରେ ଚମ୍ପିଲି ଅପାଙ୍କର ସିଲେବସ ଅପାଙ୍କର ଆକ୍ଟିଙ୍ଗ ଏମିତି ରିଏଲ ଲାଗେ ଆମକୁ ବି ମୁଁ ସତରେ ବି ଡରି ଯାଇଥିଲି ସେ ଏକ୍ସପିରିଏନ୍ସ ମୁଁ କେବେ ବି ଭୁଲିବିନି ମାନେ ସତରେ ରିଏଲି ମୁଁ ଡରି ଯାଇଥିଲି ଆକ୍ଚୁଆଲି ମୁଁ ଜମା ରାଗି ନୁହେଁ ମତେ ଜବରଦସ୍ତି ରଙ୍ଗଉଛନ୍ତି ଗୋଟେ ଭଲ ଲୋକ ଦେହରେ ଏତେ ରାଗ ଖୁନ୍ଦି ଦେଇଛନ୍ତି ଡ୍ରାଇଭର ସେ ମୁଁ ବୁଝିପାରୁନି ଆଉ ଇଏ ବହୁତ ଭଲ ଆକ୍ଟିଙ୍ଗ କରୁଛି
ଆଉ ଆପଣ ମାନେ ମୋ ନାତିକୁ ବ୍ଲେସିଂସ କରନ୍ତୁ, ସେ ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଯାଉ, ଆପଣଙ୍କ ହୃଦୟରେ ନା ମୋ ନାତି ବହୁତ ବଢିଆ ଆକ୍ଟିଂ କରୁଛି, ଆପଣ ମାନେ ତାକୁ ଆହୁରି ବ୍ଲେସିଂସ କରନ୍ତୁ, ସିଏ ଆପଣ ମାନଙ୍କ ହୃଦୟରେ ଯେମିତି ଗୋଟେ ଜାଗା ନେଇପାରିବ, ସମସ୍ତଙ୍କ ମନକୁ ଛୁଇଁବ ତା ଅଭିନୟ, ତାକୁ ଆଶୀର୍ବାଦ କରନ୍ତୁ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ମାନେ ଆମ ସିରିଏଲକୁ ସବୁବେଳେ ଦେଖନ୍ତୁ ଆଉ ମୋ ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରନ୍ତୁ। ଏଭଳି ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି ନିହାତି ସବସ୍କ୍ରାଇବ କରନ୍ତୁ, ଆଉ ବେଲ୍ ଆଇକନ୍ ସାଇଡ୍ ରେ ଚୁପକି ନା ଦବନ୍ତୁ, କେହି ଦେଖିପାରିବେ। ଏଥର ଯିବା ଆମ ଘରର ଯିଏ କିଏ ନମସ୍ତେ ଅପା, ଆଉ ବହୁତ ବର୍ଷ ପରେ, 2 ବର୍ଷ ପରେ ମୁଁ ପୁଣି ସିରିଏଲ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି। ଆଉ ଥ୍ୟାଙ୍କ ୟୁ ଅପା ଆପଣଙ୍କ ଚ୍ୟାନେଲରେ ମତେ ଗୋଟେ ପାର୍ଟ କରିବାର। ଆଉ ଗୋଟେ ବହୁତ ବଢିଆ କଥା କହୁଛି, ସେ ବହୁତ ଭଲ ଡ୍ୟାନ୍ସର, ଏତେ ସୁନ୍ଦର ଡ୍ୟାନ୍ସର, ମତେ ଆସିକି 2-3 ଷ୍ଟେପ୍ ଶିଖେଇ ସାରିଲେଣି, ଆମେ ରିଲ୍ସ ବି କରିସାରିଲୁଣି। ଆଉ ଗୋଟେ ଦିନ ଆପଣମାନଙ୍କୁ ମୁଁ ତାଙ୍କର ଡ୍ୟାନ୍ସର ଭିଡିଓ ନିହାତି ସେୟାର କରିବି। ରିଏଲି ମାନେ ବହୁତ ଟ୍ୟାଲେଣ୍ଟେଡ, ଆଉ ବହୁତ ଖୁସି ଲାଗିଲା ଏମାନଙ୍କ ସହିତ କାମ କରିକି ମତେ। ଥ୍ୟାଙ୍କ ୟୁ ସୋ ମଚ୍, ମୋର ଗୋଟେ ସୁଇଟ୍ ଫ୍ୟାମିଲି, ସବୁ ମେମ୍ବର୍ସ ମାନେ ବହୁତ ଭଲ। ଦେଖିବା ଆଉ ଲାଇକ୍ ବି କରିବେ, ଆପଣ ଏଇ ରାକେଶକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ, ଆଫେକ୍ସନ ଦିଅନ୍ତୁ, ସେତିକି ବ୍ଲେସିଂସ କରନ୍ତୁ, ଯେମିତି ସିଏ ମଧ୍ୟ ଆପଣମାନଙ୍କ ହୃଦୟରେ ସ୍ଥାନ ପାଇପାରିବ। ଆଉ ଆପଣ ମାନେ ରେଗୁଲାର ଆମ ସିରିଏଲ ଦେଖନ୍ତୁ, ତାରିଣୀ ଆଖିରେ ତାରା। ଆଉ ଅଲରେଡି ମୁଁ ବି ସବସ୍କ୍ରାଇବ୍ କରିସାରିଛି, ତ ଆପଣମାନେ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବେଇ ନିଅନ୍ତୁ, ଆଉ ଏଥିରେ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡିଓ ଆପଣ ପାଇପାରିବେ। ସୋ ଲଭ୍ ୟୁ ଅଲ୍, ଲଭ୍ ୟୁ ଅଲ୍, ଥ୍ୟାଙ୍କ ୟୁ ରାକେଶ, ରହୁଛି, ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍।